ବି ପ୍ରିୟ ଖାଦ୍ୟପ୍ରେମୀ ଏହି ଦୃଶ୍ୟ ଦେଖିଲେ ଖୁସି ହୋଇଯିବେ ନିଶ୍ଚୟ। ଫୁଲକୋବିର ରଙ୍ଗ ଓ ସାଇଜ୍ ଦେଖିଲେ ହାତରେ ଥରେ ତୋଳି ଧରିବାକୁ ଚାହିଁବେ। କେବଳ ସେତିକି ନୁହେଁ, ଘରକୁ ନେଇ ରୋଷେଇ କରି ସୁଆଦିଆ ଭଜା ଅବା ତରକାରୀ ନଚେତ ଛଣା ଚିଲି ଆଇଟମ କରି ଭୁରି ଭୋଜନର ଆନନ୍ଦ ନେବେ। ଏହି ଫୁଲକୋବି ଦେଖିଲେ ଲାଗୁନି ଯେ ସତେ ଯେମିତି କେହି ଜଣେ ହଳଦୀ ବୋଳି ଦେଇଛି। ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରକାରର ଓ ଅନେକ ରଙ୍ଗର ଫୁଲକୋବି ଦେଖିଥିବେ, କିନ୍ତୁ ବାରିପଦାରେ ଉତ୍ପାଦିତ ଏହି ନିଆରା ଫୁଲକୋବି ଗ୍ରାହକଙ୍କ ଚାହିଦା ମେଣ୍ଟାଉଛି, ଚାଷୀ ବି ଭଲ ଦୁଇ ପଇସା ପାଉଛି। ଡିମାଣ୍ଡ ଭଲ ଅଛି, ମୁଁ 2-3 ବର୍ଷ ଚାଷ କରୁଛି। ଆଉ ବିଭିନ୍ନ ମଞ୍ଜି କମ୍ପାନୀର ଇଏ ମୁଁ ଦେଖେ, ତାଙ୍କ କେଉଁ କେଉଁ ଭେରାଇଟି ନୂଆ ବାହାରୁଛି ଦେଖେ। ଦେଖିଲା ପରେ ସିଜେନ୍ଟା କମ୍ପାନୀର ମୁଁ ଏଇଟା ସର୍ଚ୍ଚ କରି ବାହାର କଲି ଯେ ଗୋଟେ ତାଙ୍କ ବାହାରିଛି ନୂଆ କିସମ ହଳଦିଆ କୋବି ଏବଂ ବାଇଗଣୀ କଲର, ତେଣୁ ସେଇଟା ମୁଁ ମଗେଇଲି। ପ୍ରଥମ ବର୍ଷ ଅଳ୍ପ କରିଥିଲି, ଦ୍ୱିତୀୟ ବର୍ଷରେ ତୃତୀୟ ବର୍ଷ ଗୋଟେ ଭଲ ଚାଲିଛି। ତ ନୂଆ ଗୋଟେ ମାନେ ଅଲଗା ପ୍ରକାର ଦେଖିଲି, ମୁଁ ହଳଦିଆ କଲର୍ ଦେଖିଲି, ମୁଁ ତ ଧଳା କଲର୍ କେବେ ଦେଖିଥିଲି। ହଁ, ତ ସେ ତ କହିଲେ ଯେ ଭଲ ଲାଗିବ ବୋଲି, ସେଇ ସେମ୍ ଟେଷ୍ଟ ଆସିବ, ଦେଖାଯାଉ ମୁଁ ନେଇଛି କେମିତି ଲାଗୁଛି। ହଁ, ପ୍ରାୟ ଭଲ ଲାଗିବ ପ୍ରାୟ, କିନ୍ତୁ ସେଇ ସେମ୍ ଅଛି, କିନ୍ତୁ କଲର୍ଟା ଚେଞ୍ଜ। ଏହା କେଉଁ ରଙ୍ଗଯୁକ୍ତ ନୁହେଁ କିମ୍ବା କୃତ୍ରିମ ବି ନୁହେଁ, ଏହା ଏବେ ବଜାରରେ ମିଳୁଥିବା ନୂତନ ବ୍ରିଡ୍ର ଫୁଲକୋବି। ଏହାର ବାସ୍ନା ଯେମିତି, ସ୍ୱାଦ ବି ସେମିତି। ପ୍ରଥମେ ଏହାର ରଙ୍ଗକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଗ୍ରାହକ, ଏବେ କିନ୍ତୁ ସେ ସ୍ଥିତି ଆଉ ନାହିଁ। ବାରିପଦା ସମେତ ଆଖପାଖ ଅଞ୍ଚଳରେ ଏହାର ଚାହିଦା କାହିଁରେ କ'ଣ, କିଲୋ ନୁହେଁ ଗୋଟା ଫୁଲକୋବି ପିଛା ଦର 25-35 ଟଙ୍କା ରହିଛି। ହଳଦିଆ କୋବି ଆଗରୁ ଡିମାଣ୍ଡ ଥିଲା, ଲୋକମାନେ ଆସି ଦେଖୁଥିଲେ, କହିଲେ ରଙ୍ଗ ମରା ହେଇଛି ବୋଧେ, କେସ୍ କହୁଛି ସ୍ପ୍ରେ କରାହେଉଛି। ତାପରେ ଲୋକମାନେ ଏଇନା ବର୍ତ୍ତମାନ ଜାଣିଲେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ମିଠାଳିଆ ଟିକେ ଲାଗୁଛି, ଭଲ ଲାଗୁଛି। ଅଳ୍ପ ଅଳ୍ପ ଚାଲିଛି ବେପାର, ହେଉଛି 30-25-20 ଲାଷ୍ଟରେ ଯାହା ରହୁଛି ବିକି ଦିଆହେଉଛି ଆଉ। ପରୀକ୍ଷାମୂଳକ ଭାବେ ଚାଷ କରୁଥିବା ହଳଦିଆ ଫୁଲକୋବିର ଚାହିଦାକୁ ଦେଖି ଅନ୍ୟ ଚାଷୀମାନେ ବି ଏଭଳି ରଙ୍ଗୀନ ଫୁଲକୋବି ଚାଷ ପ୍ରତି ମନ ବଳାଇଛନ୍ତି। କିଛି ନୂଆ କରିବାର ଇଚ୍ଛା ଶକ୍ତି ଥିଲା, ଆଉ ନିଜ କ୍ଷେତରେ ହଳଦିଆ ରଙ୍ଗ ଆଉ ଗୋଲାପି ରଙ୍ଗର କୋବିକୁ ସେ ଫଳେଇକି ସଫଳ ହେଲେ। ଆଉ ଏବେ ଏଇ ଯେଉଁ ଗୋଲାପି ଆଉ ହଳଦିଆ କୋବି, ତା'ର ସ୍ୱାଦ ତ ଅନେକ, ତା'ର ଡିମାଣ୍ଡ ମଧ୍ୟ ଅନେକ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।